ଆମର ଯୋଉ ଷ୍ଟାଣ୍ଡ ଅଛି ତାର ଡିସ୍ କାୟମ ଅଛି, ସେଥିରେ କିଛି ଆମର ସେଥିରେ ଆମର କିଛି ଚେଞ୍ଜେସ୍ ନାହିଁ। ଯେତିକି ଆମେ ପଡ଼ିଶ ବସିକି ଯାହା ଡିସାଇଡ୍ କରୁଛୁ, କାରଣ ଆମର ନେକ୍ସଟ ମିଟିଂ ହେଇନି, ନେକ୍ସଟ ମିଟିଂ ହେଲେ ଆମେ ଯାହା ଡିସାଇଡ୍ କରିବୁ। ବର୍ତ୍ତମାନ ଯେ ଆମର ଯାହା ଆମେ ଡିସାଇଡ୍ କରୁଥିଲୁ ଦ୍ୟାଟ୍ ଇଜ୍ ବଳବତ୍ତର ଅଛି। ତାପରେ ଆଉ ଗୋଟେ ଜିନିଷ ଆଜ୍ଞା, ସେ ବାରମ୍ବାର କୋଶଳ ରାଜ୍ୟ କହୁଛନ୍ତି, ସମସ୍ତେ କହୁଛନ୍ତି। ଗୋଟେ ଜିନିଷ କହିଲେ ଆଜ୍ଞା, ଆପଣ ଏଡ଼େ ବଡ଼ ସିନେମାଟେ କଲେ, ଆପଣ ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ ଏତେ ସୁଯୋଗ ଦେଲେ ନାହିଁ। ମଣ୍ଟୁ ଛୋଟାଙ୍କ ଗୀତ ଏତେ ଜୋର ଯାଏ, ମୁଁ ବାରମ୍ବାର କହିଆସୁଛି, ତାଙ୍କୁ ଆପଣ ସୁଯୋଗ ଦେଲେ। ଆପଣ ଆମେ ଗଲାବେଳେ ସେତେବେଳେ ଆମକୁ କହିଲେ ଯେ ନାଇଁ, ମୁଁ ଗୋଟେ 50 ଲକ୍ଷ ଖର୍ଚ୍ଚ କରିଦେଲି ସେ ଯୋଉ ପ୍ରଥମ ଡ୍ୟାନ୍ସ ପ୍ରୋଗ୍ରାମଟାରେ, ଯୋଉ ଭିଜୁଆଲାଇଜେସନରେ, ତାଙ୍କୁ ଚାନ୍ସ ଦେଲେନି। ଆପଣ ଅନ୍ୟ କାହାକୁ ଚାନ୍ସ ଦେଉନାହାନ୍ତି। ଏଇଠି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କରିବାକୁ କଲେ ସିଏ ଯୋଉ ପ୍ରଥମ ଗୋଟେ ସିନେମାରେ ସିଏ ପାଇଛନ୍ତି ତାଙ୍କର ରାଜ୍ୟ ପୁରସ୍କାର, ସେଇଟା ସାରଙ୍କ ସିନେମା ଚାମ୍ପିୟନସ ଷ୍ଟେଟ୍ ଆୱାର୍ଡ ପାଇଛନ୍ତି। ଇଏ ପୂର୍ବ ଓଡ଼ିଶା ଲୋକ ନା ପଶ୍ଚିମ ଓଡ଼ିଶା? ଆମେ ଆଜ୍ଞା ଆଜିକା ଡେଟ୍ରେ ଆମେ ଅଛୁ ଯେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କହିବା? ଆମ ସରକାର ଗୋଟିଏ, ଆମେ ସମସ୍ତେ ଗୋଟିଏ, ଆମର ଭାଷା ଗୋଟିଏ, ଆମେ ସମସ୍ତଙ୍କୁ ସମ୍ମାନ ଦଉଛେ, ଏମିତି ଆମେ କେବେ ହେଲେ ବି କରୁନୁ। ଏଇ ପ୍ରଥମେ ଏଇ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କରିବା ସେଇ ମନୋଜ ମିଶ୍ର ହିଁ ଆରମ୍ଭ କଲେ। ଯୋଉ ବାରମ୍ବାର ଆମେ ସମ୍ବାଦ ଆଉ ମିଡିଆ ଥ୍ରୁରେ ଜାଣିବାକୁ ପାଉଛୁ ଯେ ଆମର ଯୋଉ ୟୁସିସିର ଆଉ ଶ୍ରୀ ଟୁଟୁ ନାୟକଙ୍କର ବର୍ତ୍ତମାନ ଷ୍ଟାଟସଟା ଜାଣିବାକୁ ଲୋକ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ କହିଦିଏ। ବର୍ତ୍ତମାନ ଉତ୍କଳ ସିନେ ଚାମ୍ବର୍ସର ଏଇଟା ନୂଆ ରେଜିଷ୍ଟ୍ରେସନ ସଂସ୍ଥା, ପୁରୁଣା ଯୋଉ ସଂସ୍ଥା ଥିଲା ତାକୁ ଆମେ ଅପଗ୍ରେଡ୍ କରିକି ଷ୍ଟେଟ୍ ଲେବୁଲକୁ ଆଣିଛୁ। ଏଇଟା ଆମ ସାର୍ଟିଫିକେଟ୍, ଆପଣମାନେ ଭଲ ଭାବରେ ଆଗକୁ ଜୁମ୍ କରି ନିଅନ୍ତୁ। ଏଇଟା ସାର୍ଟିଫିକେଟ୍, ଏ ସାର୍ଟିଫିକେଟ୍ ମଧ୍ୟରେ ଯୋଉ ଜେନେରାଲ ବଡି ଅଛି ପୁରା ଆପଣ ପ୍ରପର୍ଲି ଦେଖାଉଛେ, ଆଉ ୟା ଉପରେ ଆମେ ଆଉ କୌଣସି କ୍ଲାରିଫିକେସନ ଦେବୁ ନାହିଁ। ବାରମ୍ବାର ସମାନ ଜିନିଷ କହିବାକୁ ଠିକ୍ ଲାଗୁନି। ଏଠି ଦେଖିବେ ପ୍ରଥମ କଲମରେ ହିଁ ଲେଖା ହେଇଛି ସଞ୍ଜୟ କୁମାର ନାୟକ ପ୍ରେସିଡେଣ୍ଟ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଡକ୍ୟୁମେଣ୍ଟ, ଏ ଗଭର୍ଣ୍ଣମେଣ୍ଟ ଡକ୍ୟୁମେଣ୍ଟ ଆପଣ ଆର୍ଟିଆଇ ମଧ୍ୟରେ ପାଇପାରିବେ, ଆଇଜିଆର୍କୁ ପକାଇଲେ ପାଇପାରିବେ, ଏଡିଏମ୍ କଟକ ପାଖରେ ପକାଇଲେ ପାଇପାରିବେ। ଦିସ୍ ଇଜ୍ ଦ ପ୍ରପର୍ ଡକ୍ୟୁମେଣ୍ଟେସନ। ୟା ପରେ ଆଉ ଅତ୍ୟଧିକ ଡକ୍ୟୁମେଣ୍ଟେସନ ଆମେ ଆଉ କିଛି ଦେଖାଇବାକୁ ଚାହୁଁନାହୁଁ। ଏଥିରେ ଲେଖାହେଇଛି ଆଟ୍ ହରିପୁର ରୋଡ୍, ପିଏସ୍ ପୁରୀଘାଟ, କଟକ ସଦର, ଡିଷ୍ଟ୍ରିକ୍ଟ କଟକ। ଯାହା ସଞ୍ଜୟ ନାୟକଙ୍କର ଆଡ୍ରେସ୍, ସେଟା ପୁରା ପ୍ରପର୍ଲି ମେନ୍ସନ୍ ଅଛି। ଆଉ ଏଇ ସଞ୍ଜୟ ନାୟକ ହେଲେ ୟୁସିସିର ବର୍ତ୍ତମାନ ପ୍ରେସିଡେଣ୍ଟ। ଆମେ ଏଠି ୟୁସିସିର ପ୍ରେସିଡେଣ୍ଟ ଦେଖିଲେ ସମାନ ଇଏରେ ଏଠି ଆମେ ୟୁସିସି ଲେଖା ହେଇଛି ବଡ଼ ବଡ଼ ବୋଲ୍ଡ ଅକ୍ଷରରେ। ରେଜିଷ୍ଟ୍ରେସନ ନମ୍ବର ବି ଆପଣମାନଙ୍କ ପାଇଁ ପଢ଼ି ଦେଉଛି, ଇସ୍ୟୁଡ୍ ଏଗେନ୍ଷ୍ଟ ଲେଖା ହେଇଛି ଏଠି, ଇସ୍ୟୁଡ୍ ଏଗେନ୍ଷ୍ଟ ରେଜିଷ୍ଟ୍ରେସନ ନମ୍ବର କଟକର ଯୋଉ 12663/409/9394 ଅଫ୍ ଆଡିସନାଲ ରେଜିଷ୍ଟର ଅଫ୍ ସୋସାଇଟିଜ୍ ଅଫ୍ କଟକ। ନୂଆ ନମ୍ବର ହେଲା 615/720/2023/000068 ଅଫ୍ 2023-24। ପ୍ରପର୍ଲି ମୁଁ ମେନ୍ସନ୍ କରିକି ଆପଣଙ୍କୁ କହିଦେଲି ଯେ ଟୁଟୁ ନାୟକଙ୍କର ବର୍ତ୍ତମାନ ଷ୍ଟାଟସ ହେଲା ହି ଇଜ୍ ଦ ପ୍ରେସିଡେଣ୍ଟ ଅଫ୍ ୟୁସିସି। ଆଉ ଏଥିରେ ଗୋଟିଏ ଚାରିଜଣ ଲୋକ ନେଇକି କରିନାହାନ୍ତି, କାରଣ ସମାନ ଡକ୍ୟୁମେଣ୍ଟରେ ଯୋଉ ଜିନିଷଟି ମାର୍ଥବାବୁ ଏବେ ଆଣିଲେ କମ୍ପ୍ଲେନ୍ ଯେ ଏମାନେ ଚାରିଜଣଙ୍କୁ ନେଇକି କରିଛନ୍ତି, ମୁଁ ତା ଉପରେ ଆପଣଙ୍କୁ ଆଉ ଟିକେ କ୍ଲାରିଫିକେସନ ଦେଉଛି। ଆଣ୍ଡ ପ୍ଲିଜ୍ କନ୍ସିଡର ଦିସ୍ ଆୱର ଫାଇନାଲ କ୍ଲାରିଫିକେସନ। ତାପରେ ଯଦି ଆପଣଙ୍କୁ କିଛି କ୍ଲାରିଫିକେସନ ଦରକାର, ଆପଣ ଡାଇରେକ୍ଟଲି ଏଡିଏମ୍ ଅଫିସରୁ ନେଇପାରିବେ। ଟୋଟାଲ ଆମର ଗଭର୍ଣ୍ଣିଂ ବଡି ମେମ୍ବରରେ କିଏ କିଏ ଅଛନ୍ତି ଦେଖନ୍ତୁ, ସଞ୍ଜୟ କୁମାର ନାୟକ, ରବୀନ୍ଦ୍ର ପଣ୍ଡା, ନନ୍ଦକିଶୋର ଗଙ୍ଗାଧର ରେଡ୍ଡି, ସୌଭାଗ୍ୟ ଲକ୍ଷ୍ମୀ, ସ୍ଥିତପ୍ରଜ୍ଞ ପଟ୍ଟନାୟକ, ତପନ କୁମାର ଦାସ, ଲକ୍ଷ୍ମୀକାନ୍ତ ପଟ୍ଟନାୟକ, କୁମାର ପ୍ରୀତମ ସାହୁ, ତାପରେ ରହିଲେ ଆପଣଙ୍କର ଏକ୍ଜିକ୍ୟୁଟିଭ୍ ମେମ୍ବର ଆଉ ଜଣେ ଦୀପେନ୍ଦ୍ର ସାମଲ, ଲୋକନାଥ ଦାସ, ଅନୁପମ ପଟ୍ଟନାୟକ ଆଉ ଅନୁପ୍ରାସ ମହାନ୍ତି। ଅଲରେଡି ଯୋଉ ଯୋଉମାନେ ଅଛନ୍ତି ତାଙ୍କର ଯିଏ ୱିଟନେସ୍ ଅଛନ୍ତି ତାଙ୍କ ଆଗରେ ଏ ଅଲରେଡି ସାଇନ୍ ହେଇଛି, ଆପଣ ଡକ୍ୟୁମେଣ୍ଟଟି ଦେଖନ୍ତୁ। ତ ବର୍ତ୍ତମାନ ଯେତେବେଳେ ଏକ୍ଜିକ୍ୟୁଟିଭ୍ ବଡିରେ ଆପଣ 15 ଜଣ ଅଛନ୍ତି, ତାହେଲେ ଡେଫିନେଟଲି ସୋସାଇଟି ଆକ୍ଟ ଅନୁଯାୟୀ ଆମ 7 ଜଣ ଅଧିକ ହେଲେ ସୋସାଇଟି ହେଇପାରିବ। ଆଉ ଏତିକି ଲୋକ ଅଛନ୍ତି, ଆଉ ଆମେ କିଛି ଆହୁରି ଆମ ପାଖେ ଟୋଟାଲ ବର୍ତ୍ତମାନ 130ରୁ ଅଧିକ ମେମ୍ବର ଅଛନ୍ତି। ଆଉ ମୁଁ ଜାଣିବେ ଯେଉଁମାନେ ମୁଖ୍ୟ ସ୍ରୋତଧାରାରେ ଅଛନ୍ତି ସେମାନେ ସବୁ ହେଲେ ୟୁସିସିରେ ବର୍ତ୍ତମାନ ଅଛନ୍ତି। ଯଦି ଆପଣଙ୍କୁ କିଏ କହୁଛି ଅନ୍ରେଜିଷ୍ଟର୍ଡ ସଂସ୍ଥା ଉପରେ, ଆମେ ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ, ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର ଆସୋସିଏସନ, ଯେଉଁଟା ଏକ ଅଣସଂଗଠିତ ସଂସ୍ଥା, ତା ଉପରେ ଆମର କିଛି କହିବାର ନାହିଁ, ତାଙ୍କର କୌଣସି ରେଜିଷ୍ଟ୍ରେସନ ନାହିଁ। ତାପରେ ଅଲରେଡି ଏଡିଏମ୍ ଅର୍ଡର ଆଗରୁ ଦେଇଛନ୍ତି, ଆପଣମାନେ ଚାହିଁବେ ଯେ ତାକୁ ଆମେ ତାର ଡକ୍ୟୁମେଣ୍ଟେସନ ଦେଇପାରିବୁ। ଏଇଟା ହେଲା ପ୍ରଥମ ଜିନିଷ ଯେଉଁଟାକି ଆମେ କ୍ଲାରିଫାଏ କରିଦେବାକୁ ଚାହୁଁଛୁ। ୟୁସିସିର ଆଟ୍ ପ୍ରେଜେଣ୍ଟ ଷ୍ଟାଟସ୍ ଇଟ୍ ଇଜ୍ ଏ ଲାଇଭ୍ ବଡି ଆଜ୍ ୱେଲ୍ ଆଜ୍ ୟାର ଏ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଅନୁଯାୟୀ ରେଜିଷ୍ଟର୍ଡ ହୋଇଛି, ଏବଂ ୟାର ପ୍ରେସିଡେଣ୍ଟ ହେଉଛନ୍ତି ଶ୍ରୀ ଟୁଟୁ ନାୟକ କିମ୍ବା ଶ୍ରୀ ସଞ୍ଜୟ ନାୟକ ଓର୍ ଟୁଟୁ ନାୟକ। ଏହା ଉପରେ ଆଉ ସାର୍ କିଛି ଡାଉଟ୍ ହେବା କଥା ନୁହେଁ, ସବୁ ଡକ୍ୟୁମେଣ୍ଟେସନ ଆମେ ଆପଣ ପ୍ରପର୍ଲି ଦେଖିଲୁ ଆଉ ଡକ୍ୟୁମେଣ୍ଟ ଏଭିଡେନ୍ସ ଦେଇପାରିବୁ। ପ୍ରେସିଡେଣ୍ଟ ହେଲେ ସଞ୍ଜୟ ନାୟକ, ଆଉ ଏହା ଉପରେ ଯେଉଁ ଟିପ୍ପଣୀ ଦେଇଛନ୍ତି ଶ୍ରୀ ମନୋଜ ମିଶ୍ର ଯେ ସଞ୍ଜୟ ନାୟକ ଆଣ୍ଡ କମ୍ପାନୀ,
संजय नायक कंपनी सेमती किछ नै एटा गोटे भारी माने अन पार्लियामेंटरी लैंग्वेज ही हैज यूज्ड जोडा को आमे प्रत्याख्यान करछो सेथिपे आमे आसीके याको आपनु जणै देलु। द्वितीय जिंस हला मनोज मिश ए केस टी उठिला केबेट उठिला जेतेबेले आपनकर आमो पाखकु प्रोड्यूसर टर्नड एक्टर श्री अरिंदम बाबू आसिक आम पाखे समस्त को फोन करके इंटिमेशन टुटु नायक को जड़ाइले और टुटु नायक जेहेतु से प्रेसिडेंट जनाहला से आम को जड़ाइले आम समस्ते जादिन आज प्रड्यूसर हिसाब से कौन यूसीसी मीट ना आम सब जो दस पंद्रह जन कि कोड़े जन जाइलु आम समस्त जा प्रेस क्लब बसिल कथा हेलु आम से समय जो प्रेसीडेट अच्छा सीए कथबार्ता हेले आक्टर आसोसीएसन गोटे अच्छी आक्टर आसोसीएसन जी शीतम सार अच्छा शीतम बाबू सहित से फोन में पर्सनाली कथा हेले डिस्कशन हो सर पर्टिकुलर माने आम गोटे दुई वर्ष विरति देलु क्लारिफिकेशन सिक करके दिखाई सेमती कौन से कंगार कोर्ट होना जो बारंबार से मार्था कहते कंगार कोर्ट करना पर्टिकुलर क्लारिफिकेशन सिक कराई कहुई प्रॉपर चैनल सब जिन इंटीमेशन कराखे किसी एविडेन्स से एविडेन्स बेसीस सैक कराला जनाहला एम कौन आसोसीएसन इनवल्व कैन एटा सब कलेक्टिवली सब प्रड्यूसर मैंने वी हाव डिसाइडेड सो दिस इज ए प्रड्यूसर कल आउ ए जो कहुच्च टुटु नायक को आम इनवल्व आप टुटु नायक से जो बारंबार कहते टुटु नायक ही मत ऑब्जेक्शन कर समय कह कौन जगह टुटु नायक कौन जगह इंडिविजुअल ओपिनियन ने कही ना कि एका डिसीजन नुह दिस इज ए कलेक्टिव प्रड्यूसर डिसीजन कल भी आपर फुटेज नहीं आठ भी जानते एटी आम पाखापाखी पचीस रू तीस जन बस मीटिंग कल करूल आम इंटरनाल मीटिंग था तेणुक भिजुआल्स भी नहीं तेणु यहां चारिजिया दल नुहे एटा प्रपरली जनाई आउे आउ गोटे बड़ प्रसंग उपरको आसवा ये जिनस केमी भाव मान अत्यधिक एक्जामिनेटेड है जितेबाला नरसिंह मिश्र एसिक ओपिनियन देखे यहां गोटे फायर ब्रांड हबार आरंभ हो गला। नरसिंह मिश्र सार जन बहुत पुराणा आडभकेट आम बेस किसी कहान नहीं सी गोटे पर्सनाल ओपिनियन दे पॉलिटिकल एजेंडा नहीं कि किंतु जितेबाला मोर जिते दूर मन पड़ी जितेबाला से नरसिंह मिश्र सार दिन विरोध कर कोशल राज्यर ये पटनायक सार शरद पटनायक सार को पीसीसी सभापति हवापी से कही थे जब से पीसी सभापति हूँ मु रेजिग्नेशन देदेवी सी जदि से स्टैंड एक्चुअली क्लियर ना जदि से कहते कोस्टल राज्य जन लोक मना करके आप पूर्व ओडिशा जन लोक को करा चाहते स्टैंड ऑन कोस्टल राज्य इज नॉट वेरी क्लियर तेनालीमें से बेसी जुक्ति पशिया चाहून आम चाहूँ जिन क्लारीफाई करने गोटे अभिनेता मान भर अंतद्वंद कि कौन आम भर डिस्कसन अच्छी राजनेता पशिक कमिटमेंट स्टेटमेंट दबा फल जेनेल पब्लिक यार खराब प्रभाव पड़पे तेणुक आम रिक्वेस्ट करपरी जिनसू कह सार निवृत्त हूं एवं जहां डिस्कसन करार अच्छी प्रपर फोरम प्रथम जदि से फोन कर पचारे आम भी कहू कौ बेसीस करूँ कौन कराला तेनाली कौन जगार किसी जिन मानते चाहूं जोटा कि आप जिन लोक आग्रावेट कर आमर प्रॉपर इंटेंशन है जदि किसी प्रोब्लेम इट मस्ट बी सॉर्टेड आउट आम प्रयोजक मैंने बैन कर यूसीसी आप स्टेटमेंट देती यूसीसी किसी रिटन डॉक्यूमेंट आप यूसीसी तरफ किसी बैन घोषणा कराई कि कौन जगह कराए ना यूसीसी ना मुझे जाणी भितर भी ओडिशा फिल्म प्रड्यूसर आसोसीएसन भी करनी कौन आसोसीएसन को बैन करनी किसी पंद्रह सतर जन आम प्रड्यूसर एका सांगे एकाठी होइतिलु जिनसटी देखिलु जेहेतु यही प्रड्यूसर मैंने यूसीसी रे भी मेम्बर अच्छा तेरे लोक मैंने भाई देते यूसीसी बैन कर किसी रिटन डॉक्यूमेंट स्टेटमेंट आम देखु कि कौन जगह यूसीसी बैन कर एटा प्रॉपर्ली प्रोड्यूसर मैंने बसिकी बैन कराइए जेहेतु से गोटे प्रोड्यूसर से सी सिनेमार प्रोड्यूसर नुहे सी से फिल्म गोटे आक्टर तापर आउ गोटे जिनस मार्था बाबू भी दिदिन तले डाकि आसिकी गोटे प्रेसमिट करते हाँ प्रेसमिट करते से प्रेसमिट्रे प्रपर्ली कहले आम बैन करने फल सिनेमा उठीगला सिनेमा केते हाउसफुल चलू आसता मसर जीएसटी से जितक फाइल करते जना पड़ सेटा हाउसफुल जा नो डाउट सिनेमा भल होम भी जाइलु सी आम मान मेम्बर मान डाक आम से कथु देखीलु आमको भी भल लगे आम भल भी कहू आदि आम भल कहला सी आमको डाकि आसतु देखते भल कह आउ किसी लोक आस देखे आम गलु कहलु लोक आस आम भूल
ତାପରେ ସେ କେତେ ସେଇଟା ହାଉସଫୁଲ ଚାଲୁଛି କୋଉ ରିଜନରେ କେତେ ହାଉସଫୁଲ ଯାଉଛି ଜିଏସଟି ଫାଇଲ କରିବେ ଆମେ ଜାଣିବୁ ଯେ ଏତିକି ହାଉସଫୁଲ ଯାଉଛି ତେଣୁ ଏଇ ଯେତେବେଳେ ସିନେମା ଚାଲେ ନାହିଁ ସେତେବେଳେ ସିନେମା ହଲ୍ର ମାଲିକମାନେ କାଢ଼ି ଦିଅନ୍ତି କାରଣ ସେମାନେ କାରଣ ଫିଲ୍ମର ଗୋଟେ ବଜେଟ୍ ଅଛି ସେ ବଜେଟ୍କୁ ଇଏ କରିବା ଫଳରେ ଚାଲେ ତେଣୁ ପ୍ରୋପାଗାଣ୍ଡେଡ୍ କରି କୌଣସି ଜିନିଷ କୁହନ୍ତୁ ନାହିଁ ତାପରେ ସେ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଆମେ ଆମ ଯୋଗୁଁ ତାଙ୍କ ଫିଲ୍ମଟାକୁ ବ୍ୟାନ୍ କରିଦିଆଗଲା ମାନେ ହଲ୍ରୁ କାଢ଼ି ଦିଆଗଲା ଟୁଟୁ ନାୟକ ତାଙ୍କର ପର୍ସନାଲ ଡିଷ୍ଟ୍ରିବ୍ୟୁସନ ଚ୍ୟାନେଲ ଲଗେଇକି ତାକୁ ପ୍ରଥମ କଥା ଟୁଟୁ ନାୟକ କୌଣସି ପର୍ସନାଲ ଡିଷ୍ଟ୍ରିବ୍ୟୁସନ ଚ୍ୟାନେଲ ନାହିଁ ଯଦି ବି ଥିବ ତାଙ୍କ ପର୍ସନାଲ ଥିବ ସେଥିରେ ଆମର କିଛି କହିବାର ନାହିଁ ଏଇଟା ସେମିତିଆ କଥା ହୀରାକୁଦରୁ ମୁଁ ପାଣି ପାଣିରୁ କରେଣ୍ଟ କାଢ଼ି ଦେଉଛି ତେଣୁକରି ଫସଲ ପୂର୍ବ ଅମଳ ଏରିଆରେ ହେଉନାହିଁ ଆକ୍ଟରକୁ ବାଟେ ଯଦି ମୁଁ ବ୍ୟାନ୍ କଲେ ଆପଣ କହିବେ ଯେ ଫିଲ୍ମଟାକୁ ଆମେ ତ କୌଣସି ଜାଗାରେ ମାଇନକମକୁ ବ୍ୟାନ୍ କରୁଛୁ ବୋଲି କହୁନୁ ଆକ୍ଟରକୁ ଫର୍ଦର ଆକ୍ଟର ଆକ୍ସନ ପାଇଁ ମନା କଲା ଇଭେନ୍ ମାଇଣ୍ଡ ଗେମ୍ ପାଇଁ କେହି ବ୍ୟାନ୍ କରୁନାହାନ୍ତି ସେ ଅଲରେଡି ମାଇଣ୍ଡ ଗେମ୍ରେ କାମ କରୁଛନ୍ତି ଯଦି ଆପଣ ଏଇ ଷ୍ଟେଟମେଣ୍ଟ ଦେବେ ବସିକି ଆଜି ମୁଁ ହୀରାକୁଦରେ ଆଜ୍ଞା ଆପଣଙ୍କର କରେଣ୍ଟ କାଢ଼ି ନେଉଛନ୍ତି ପାଣିରୁ ସେଥିପାଇଁ ପୂର୍ବାଞ୍ଚଳରେ ଆପଣଙ୍କ କଟକିଆ ଏରିଆରେ ଆପଣଙ୍କ ଫସଲ ଭଲ ହେଉନି ଏଇଟା କହିଲେ ସେଟା ଏଇଟା ଯେତିକି ମୂର୍ଖାମୀ ଷ୍ଟେଟମେଣ୍ଟ ଏଇ ଷ୍ଟେଟମେଣ୍ଟରେ ମାନେ ସେୟା ଯେ ଆମେ ବ୍ୟାନ୍ କଲୁ ବୋଲି ତାଙ୍କ ସିନେମା ଓହ୍ଲେଇଗଲା ତାଙ୍କ ସିନେମା ଚାଲୁ ନଥିଲା ବୋଲି ଉଠେଇ ଦେଇପାରନ୍ତି ଏକ୍ଜିବିଟର ସେଥିରେ ଆମର କିଛି କହିବାର ନାହିଁ ହଁ ଏକ ରାଜନୈତିକ ଏକ ରାଜନୈତିକ ପ୍ରସଙ୍ଗ କରାହଉଛି କାରଣ ଗୋଟେ ଭାବୁନାହାନ୍ତି ଜଣେ ନରସିଂହ ମିଶ୍ର ଭଳିଆ ଲୋକ ଓଡ଼ିଶାକୁ ଦିଫାଳ କରିବା ପାଇଁ ଷ୍ଟେଟମେଣ୍ଟ ଦେଇଦେଲେ ୟା ଉପରେ ଆପଣ କାହିଁ ଆଗରୁ ତ ବହୁତ ଇସ୍ୟୁ ହୋଇଛି କୌଣସି ଥିରେ ଆପଣ କହିନାହାନ୍ତି ନା କୌଣସି ଗୋଟେ ପ୍ରସଙ୍ଗରେ ଆପଣ ପଶ୍ଚିମ ଓଡ଼ିଶାରେ ଆଜ୍ଞା କେବେ ଆପଣ ବସିକି କହିଛନ୍ତି ଆଜ୍ଞା ଗୋଟେ ବଡ଼ ଷ୍ଟୁଡିଓ ସେ ସ୍ଥାପନ କରାଯାଉ ଆପଣ କେବେ କହିଛନ୍ତି କହିନାହାନ୍ତି ଯେତେବେଳେ ଆପଣ ଷ୍ଟୁଡିଓ ସ୍ଥାପନ କରିବା ପାଇଁ କହୁନାହାନ୍ତି ଆପଣ ଗୋଟେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ନେଇକି କେମିତି ବମ୍ବେରେ ତାଙ୍କୁ ଭଲ ଯୋଉ ଜାଗାରେ ଆର୍ଥିକ ଇନକମ୍ ଅଛି ଓଡ଼ିଶାରେ କ'ଣ ଆର୍ଥିକ ଇନକମ୍ ଏତେ ଅଛି ଆମେ ଯେତିକି ପ୍ରସଙ୍ଗ କରୁଛେ ସେହି ହିସାବରେ ଆମ ଇକୋନୋମିକ୍ସ ଅଛି କି ଆମ ଇକୋନୋମିକ୍ସ ତ ଫିଲ୍ମ ଇକୋନୋମିକ୍ସ ତ ଏତେ ବଡ଼ ନାହିଁ ନା ଏଠି ବଜେଟ୍ ଗୋଟେ 6 କୋଟି 10 କୋଟିର ବଜେଟ୍ ଆପଣ ତାହେଲେ ଗୋଟେ ବମ୍ବେରେ ଯାଇକି ଗୋଟେ ସେଟ୍ଅପ୍ କଲେନି ସାର୍ ସେଠି ସାର୍ ଲୋକମାନଙ୍କୁ ସେଠି ପ୍ରୋତ୍ସାହନ ମିଳିଥାନ୍ତା ତେଣୁ ସେ ଯାହା ବି ହେଉ ସେ କହିବା ଗୋଟେ କ'ଣ ହିସାବରେ କହିଦେଇଛନ୍ତି ଆମେ ବି ଚାହୁଁଛୁ ଯେ ସେ ଆଉ ଏଥିରେ ବେଶୀ ଇନଭଲ୍ଭ ପଲିଟିକାଲ ଇନଭଲ୍ଭମେଣ୍ଟ ନ ହୋଇ ଏହାକୁ ଗୋଟେ ଅଭିନେତାମାନଙ୍କ ଭିତରେ ଯୋଉ କନ୍ଦଳ ଅଛି ତାକୁ ସର୍ଟଆଉଟ୍ କରାଯାଉ ଆମର ଯୋଉ ଷ୍ଟାଣ୍ଡ ଅଛି ତାର କିଛି କାୟମ ଅଛି ସେଥିରେ କିଛି ଆମର ସେଥିରେ ଆମର କିଛି ଚେଞ୍ଜେସ୍ ନାହିଁ ଯେତିକି ଆମେ ପଡ଼ିଛ ବସିକି ଯାହା ଡିସାଇଡ୍ କରୁଛୁ କାରଣ ଆମ ନେକ୍ସଟ ମିଟିଂ ହେଇନି ନେକ୍ସଟ ମିଟିଂ ହେଲେ ଆମେ ଯାହା ଡିସାଇଡ୍ କରିବୁ ବର୍ତ୍ତମାନ ଯେ ଆମର ଯାହା ଆମେ ଡିସାଇଡ୍ କରୁଥିଲୁ ଦ୍ୟାଟ୍ ଇଜ୍ ବଳବତ୍ତର ଅଛି ସବୁଠୁ ବଡ଼ ଜିନିଷ ହେଲା ଯେ ସିଏ ବାବୁସାନ କହିଲେ ଇଏ ଗୋଟେ ଭିଡ଼ିଓ ଜେନେରେଟ୍ କଲେ ଅନୁଭବ କହିଲେ ଇଏ ଗୋଟେ ଭିଡ଼ିଓ ଜେନେରେଟ୍ କଲେ ସେ ରୂପଶ୍ରୀ ପଣ୍ଡା କେସ୍ରେ କୌଣସି ଭିଡ଼ିଓ ଦେଉନାହାନ୍ତି କି ଷ୍ଟେଟମେଣ୍ଟ ଦେଉନାହାନ୍ତି ଗୋଟେ ଅଭିଯୋଗ ଆସିଛି ତାଠାରୁ ଅଧିକ ପ୍ରାସଙ୍ଗିକ ହେଲା ରୂପଶ୍ରୀ ପଣ୍ଡାର ଅଭିଯୋଗ ଯୋଉଟା ସେ ବାରମ୍ବାର ଦେଇ ଆସିଛି ଆଗରୁ ବି ଦେଉଥିଲା ଏବେ ବି ଦେଲାଣି ତା ଉପରେ ଆମେ କେହି ଚର୍ଚ୍ଚା କରୁନେ ତା ଉପରେ କୌଣସି ମନ୍ତବ୍ୟ ରଖୁନାହାନ୍ତି କି ସ୍ପଷ୍ଟୀକରଣ ରଖୁନାହାନ୍ତି ଶ୍ରୀ ମନୋଜ ମିଶ୍ର ଆମେ ବାରମ୍ବାର ତାଙ୍କୁ କହୁଛୁ ତା ଉପରେ ଆପଣ ସ୍ପଷ୍ଟୀକରଣ ରଖନ୍ତୁ ନା ସେ କିଛି କହୁନାହାନ୍ତି ଆପଣ ଭୁଲ ତ କୁହନ୍ତୁ ଆପଣ ଭୁଲ ବି କହୁନାହାନ୍ତି ଆପଣ ଠିକ୍ ବି କହୁନାହାନ୍ତି ଭୁଲ ବି କହୁନାହାନ୍ତି ତାପରେ କହୁଛନ୍ତି ଆଜ୍ଞା ମୁଁ କିଛି କହିବିନି ତିନି ଜଣ ଷ୍ଟାର ଆପଣଙ୍କୁ ଆସି କହିଲେଣି ଯେ ଆପଣ ଆସନ୍ତୁ ବସି କଥା ହେବା ଆପଣ କହିବେ ନାଇଁ ମୁଁ ଯିବିନି ଆପଣ ଯଦି ଯିବେନି ବସିବେନି କଥା ହେବେନି ତାହେଲେ କେମିତି ସମାଧାନ ହେବ ତା ମାନେ ଆପଣ ହିଁ ପ୍ରୋବ୍ଲେମ କରୁଛନ୍ତି ଆପଣ ସମାଧାନ କରିବାକୁ ଚାହୁଁନାହାନ୍ତି ଇଗୋଇଷ୍ଟିକ ୱାର୍ଡ ମୁଁ ୟୁଜ୍ କରିନି ଇଗୋଇଷ୍ଟିକ ଇଜ୍ ଏ ଭେରି ଶୁଣନ୍ତୁ କାହା ବିଷୟରେ କୌଣସି ପର୍ସନାଲ ଓପିନିୟନ ଦବାଟା ସେଟା ତାର ମୋ ସେଟା ମୋ ନଜରରେ କ'ଣ ଅଛି ତା ଇଣ୍ଡିଭିଜୁଆଲ ନଜରରେ କ'ଣ ଅଛି ତାକୁ ଦେଖାଯିବ ଆପଣ ଆସୁନାହାନ୍ତି କାହିଁକି କ'ଣ ସେହି ଜିନିଷଟି ଭୁଲ ଅଛି ଯୋଉଟା ଯୋଗୁଁ ଆପଣ ଆସିକି ଉତ୍ତର ଦେଉନାହାନ୍ତି କାହିଁକି ଆପଣ ରୂପଶ୍ରୀ ପଣ୍ଡାକୁ ଆଜି ପର୍ଯ୍ୟନ୍ତ କଥା ହେଉନାହାନ୍ତି କାହିଁକି ତା ଉପରେ ଷ୍ଟେଟମେଣ୍ଟ ଜାରି କରୁନାହାନ୍ତି କ'ଣ ମାନେ ହେଲେ ଗଣମାଧ୍ୟମ ଆମେ ଗଣମାଧ୍ୟମ ହିସାବରେ ଦୁଇଥର ତିନିଥର ତାଙ୍କୁ ସମସ୍ତେ କହିସାରିଲେଣି ଭାଇ ଆସ କଥା ହେବା ପାଇଁ ଯଦି ଭିଡ଼ିଓ ରେକର୍ଡିଂ କରାଯାଉଛି ତ ଆପଣ ବସିକି ଆମେ ଡିସ୍କସନ କରିବୁ କଥା ହେବା ପ୍ରତି ପ୍ରଶ୍ନର ଉତ୍ତର ତାଙ୍କୁ ପଚରା ହେବ ପ୍ରତି ପ୍ରଶ୍ନ ସେ ଆମକୁ ପଚାରିବେ ତମେ କାହିଁ କଲ ହି ହାଜ୍ ଅଲ୍ ରାଇଟ୍ ଟୁ ଆସ୍କ ଅସ୍ କ୍ୱେଶ୍ଚନ୍ ଆଜ୍ ୱେଲ୍ ଆଜ୍ ୱି ଅଲ୍ସୋ ହାଭ୍ ଅଲ୍ ରାଇଟ୍ ଟୁ ଆସ୍କ ଅସ୍ 15-17 ଜଣ ଆଜ୍ଞା ବସିକି ଆମେ ଡିସାଇଡ୍ କରୁଛୁ ଯେ ଯିଏ ପ୍ରଡ୍ୟୁସର ବିରୁଦ୍ଧରେ ଯିବ ଆମେ ତାହାକୁ ବିରୋଧ କରିବୁ ତେଣୁ ବିରୋଧ ଭାଷାରେ ଆମେ ଯେଉଁ ଜିନିଷ କରିପାରିବୁ ତାଙ୍କୁ କହିଛୁ ଆଉ ଏ ପ୍ରୋଭିଜନାଲ କ୍ୟାନସଲେସନ ପାଇଁ କୁହାଯାଇଥିଲା ଏବଂ ତାଙ୍କୁ ମଗା ହେଇଛି ବାରମ୍ବାର ସିଏ ଯଦି କହୁଛନ୍ତି କିଛି ଲିଖିତ ତାଙ୍କୁ ଦିଆହି ନାହିଁ ସିଏ ଆମକୁ କିଛି ଲିଖିତ ଅଭିଯୋଗ ଦେଇଛନ୍ତି କି ସିଏ ତାଙ୍କ ଆର୍ଟିଷ୍ଟ ଆସୋସିଏସନ କିଛି ଲିଖିତ ଅଭିଯୋଗ ଦେଇଛନ୍ତି ସୀତମ ବାବୁ ତ ସେତେବେଳେ ମନା କଲେ ଓଟିଭିରେ ବସିଥିଲେ କହିଲେ ନା କିଛି ଲିଖିତ ଅଭିଯୋଗ ନାହିଁ ଯେତେବେଳେ ସିଏ ରିଟର୍ନ ଦେଉନାହାନ୍ତି ଅନ୍ୟଠାରୁ କାହିଁ ରିଟର୍ନ ଆଶା କରୁଛନ୍ତି ଆଉ ଏଇଟା ଯଦି ସେ ଗୋଟେ ପବ୍ଲିସିଟି ଷ୍ଟଣ୍ଟ ହିସାବରେ ୟୁଜ୍ କରୁଛନ୍ତି ଯେ ଏଇଟା କରିବା ଦ୍ୱାରା କିଛି ଲୋକ ମାଇଣ୍ଡ ଗେମ୍ ଯିବେ ଆଜ୍ଞା ଆମେ ବେଶୀ ଖୁସି ଏଇଥିପାଇଁ ଯେ କିଛି ଲୋକ ମାଇଣ୍ଡ ଗେମ୍ ଦେଖିଲେ ଆମେ ସେ ପ୍ରଡ୍ୟୁସର ଭାଇଟା ପଇସା ପାଇବ ଆମେ ମାର୍ଥା ବାବୁ କୌଣସି ବିରୋଧ ହେଉନି କିନ୍ତୁ ମାର୍ଥା ବାବୁ ଏ ଯେଉଁ ଏପରି ଷ୍ଟେଟମେଣ୍ଟ ଦେଉଛନ୍ତି
ଯେହେତୁ ଟୁଟୁ ଆମେ ତାଙ୍କୁ ବ୍ୟାନ୍ କରିଦିଆଗଲା ତାଙ୍କ ଆକ୍ଟରକୁ ତାଙ୍କ ସିନେମା ହଲ୍ରୁ ତାଙ୍କ ସିନେମା କାଢ଼ିଦେଲେ ଏଇଟା ହେଲା ସେମିତିଆ କଥା ଯେମିତି ଆପଣ ହୀରାକୁଦ ଡ୍ୟାମ୍ରୁ କରେଣ୍ଟ କାଢ଼ି ନିଆହଉଛି ବୋଲି ତଳ ଅଞ୍ଚଳରେ ଫସଲ ଭଲ ହେଉନି ତେଣୁ ଏଇ ଯେଉଁ ପର୍ଟିକୁଲାର ଜିନିଷକୁ ନେଇକି ଆମେ ଏହାକୁ ବିରୋଧ କରୁଛୁ ଆଉ ଆପଣଙ୍କ ସିନେମା ଆଗରୁ କ'ଣ ଚାଲିଥିଲା କ'ଣ ନ ଚାଲିଥିଲା ଦୁଇ ମାସ ପରେ ଯେତେବେଳେ ଆପଣ ଜିଏସ୍ଟି ଫାଇଲ୍ କରିବେ ଆମେ ସମସ୍ତେ ଜାଣିପାରିବା ଆପଣ ବି ଜାଣିପାରିବେ ତାପରେ ଆଉ ଗୋଟେ ଜିନିଷ ଆଜ୍ଞା ସେ ବାରମ୍ବାର କୋଶଳ ରାଜ୍ୟ କହୁଛନ୍ତି ସମସ୍ତେ କହୁଛନ୍ତି ଗୋଟେ ଜିନିଷ କହିଲେ ଆଜ୍ଞା ଆପଣ ଏଡ଼େ ବଡ଼ ସିନେମାଟେ କଲେ ଆପଣ ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ ଏତେ ସୁଯୋଗ ଦେଲେ ନାହିଁ ମଣ୍ଟୁ ଛୋଟାଙ୍କ ଗୀତ ଏତେ ଜୋର ଯାଏ ମୁଁ ବାରମ୍ବାର କହିଆସୁଛି ତାଙ୍କୁ ଆପଣ ସୁଯୋଗ ଦେଲେ ଆପଣ ଆମେ ଗଲାବେଳେ ସେତେବେଳେ ଆମକୁ କହିଲେ ଯେ ନାହିଁ ମୁଁ ଗୋଟେ 50 ଲକ୍ଷ ଖର୍ଚ୍ଚ କରିଦେଲି ସେ ଯେଉଁ ପ୍ରଥମ ଡ୍ୟାନ୍ସ ପ୍ରୋଗ୍ରାମଟାରେ ଯେଉଁ ଭିଜୁଆଲାଇଜେସନରେ ତାଙ୍କୁ ଚାନ୍ସ ଦେଲେନି ଆପଣ ଅନ୍ୟ କାହାକୁ ଚାନ୍ସ ଦେଉନାହାନ୍ତି ଏଇଠି ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କରିବାକୁ କଲେ ସିଏ ଯେଉଁ ପ୍ରଥମ ଗୋଟେ ସିନେମାରେ ସିଏ ପାଇଛନ୍ତି ତାଙ୍କର ରାଜ୍ୟ ପୁରସ୍କାର ସେଇଟା ସାରଙ୍କ ସିନେମା ଚାମ୍ପିୟନସ ଷ୍ଟେଟ୍ ଆୱାର୍ଡ ପାଇଛନ୍ତି ଇଏ ପୂର୍ବ ଓଡ଼ିଶା ଲୋକ ନା ପଶ୍ଚିମ ଓଡ଼ିଶା ଆମେ ଆଜ୍ଞା ଆଜିକା ଡେଟ୍ରେ ଆମେ ଅଛୁ ଯେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କହିବା ଆମ ସରକାର ଗୋଟିଏ ଆମେ ସମସ୍ତେ ଗୋଟିଏ ଆମର ଭାଷା ଗୋଟିଏ ଆମେ ସମସ୍ତଙ୍କୁ ସମ୍ମାନ ଦଉଛେ ଏମିତି ଆମେ କେବେ ହେଲେ ବି କରୁନୁ ଏଇ ପ୍ରଥମେ ଏଇ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା କରିବା ସେଇ ମନୋଜ ମିଶ୍ର ହିଁ ଆରମ୍ଭ କଲେ ଗୋଟେ ବଡ଼ ପ୍ରଶ୍ନ ପଚାରିଛନ୍ତି ଯେ ସେ ବାରମ୍ବାର କହୁଛନ୍ତି ଆପଣ ବି ପଚାରୁଛନ୍ତି ମାର୍ଥା ବାବୁ କହିଛନ୍ତି ଯେ କାହିଁକି ଆପଣ ଫିଲ୍ମ ପକାନ୍ତୁ ଡିଷ୍ଟ୍ରିବ୍ୟୁଟର ଆସୋସିଏସନର ଟ୍ରେଜରର ହେଲେ ମିଷ୍ଟର ଶ୍ରୀ ମାର୍ଥା ସିଏ ହେଲେ ଡିଷ୍ଟ୍ରିବ୍ୟୁଟର ଆସୋସିଏସନ ଟ୍ରେଜରର ଆପଣ ଆମକୁ ପଚାରିବା ପୂର୍ବରୁ ଯାଇକରି ଡିଷ୍ଟ୍ରିବ୍ୟୁଟର ଆସୋସିଏସନ ଆଉ ଏକ୍ଜିବ୍ୟୁଟର ଆସୋସିଏସନ ଥରେ ପଚାରନ୍ତୁ ତାଙ୍କ ଯେ ପ୍ରେସିଡେଣ୍ଟ ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କୁ ପଚାରନ୍ତୁ ଯେ କିଏ ଆଜ୍ଞା କାହିଁକି ଉଠିଲା ମାଇଣ୍ଡ ଗେମ୍ ତାର କାରଣ ଶ୍ରୀ ଟୁଟୁ ନାୟକ ନୁହନ୍ତି କି ବ୍ୟାନ୍ ନୁହେଁ ତାର ଆକ୍ଚୁଆଲ କାରଣ ସିଏ ଦେଇପାରିବେ ନା ନା କବ୍ଜାରେ କାହା କବ୍ଜାରେ ଅଛି ସେ ନାଁ କୁହନ୍ତୁ ଡିଷ୍ଟ୍ରିବ୍ୟୁଟର ପ୍ରଡ୍ୟୁସର ଟ୍ରେଜରର ହେଉଛନ୍ତି ଶ୍ରୀଧର ମାର୍ଥା ସିଏ ନିଜେ ଟ୍ରେଜରର ନିଜେ ଟ୍ରେଜରର ହଁ ସିଏ ଆକ୍ଚୁଆଲି ହେଲେ ଡିଷ୍ଟ୍ରିବ୍ୟୁସନ ଆସୋସିଏସନ ଟ୍ରେଜରର ଆପଣ ଟ୍ରେଜରର ଥାଇକି ଯଦି କହିବେ ଯେ ମୋ ଫିଲ୍ମ ମୁଁ ଚଲେଇ ପାରୁନି ଆମେ ଡିଷ୍ଟ୍ରିବ୍ୟୁଟର ବ୍ୟାଙ୍କକୁ ତାହେଲେ ତାର ଉତ୍ତର ସେ ଦେଇପାରିବେ ୟା ଉପରେ ଯୋଉ ପୁରୁଣା ଓଡ଼ିଶା ଫିଲ୍ମ ପ୍ରଡ୍ୟୁସର୍ସ ଆସୋସିଏସନ ଥିଲେ ବା ପୁରୁଣା ଯୋଉ ସଂସ୍ଥା ଥିଲା ଯଦିଓ ଡିଫଙ୍କ୍ଟ ଅବସ୍ଥାରେ ଥିଲା ତା ତରଫରୁ ଗୋଟେ କେସ୍ କରାହେଲା ଆଇଜିଆର୍ କୋର୍ଟରେ କେସ୍ ଡେଟ୍ ହେଲା 21/9/2023 21 ସେପ୍ଟେମ୍ବରରେ କରାହୋଇଥିଲା ସେ କୋର୍ଟ ଉପରେ ପୁରା ବିଚାର କରି ଆଇଜିଆର୍ ତାଙ୍କର ଶୁଣାଣି ଦେଇଛନ୍ତି ୱାଇଡ୍ ଦେ ଆର୍ ନୋଟିଫିକେସନ ନମ୍ଘର 2023/4343 ସେଟା ଦେଇଛନ୍ତି 9 ଅକ୍ଟୋବର 9 ଅକ୍ଟୋବରରେ ସେ ଏହା କହିଛନ୍ତି ଯେ ଆପଣଙ୍କର ବିଚାର କରାଗଲା ଆପଣଙ୍କର କୌଣସି ମେରିଟ୍ ବନୁନି ଉତ୍କଳ ଚିହ୍ନେ ସମରଫ ଚମସେ ଯାହା ସାର୍ଟିଫିକେଟ୍ ଇସ୍ୟୁ ହୋଇଛି ଭ୍ୟାଲିଡ୍ ରିଜନ୍ରେ କରାହୋଇଛି ଆପଣମାନଙ୍କର ଆଇଜିଆର୍ କୋର୍ଟ ତାଙ୍କର ଯେଉଁ ଆପ୍ଲିକେସନକୁ ଖାରଜ କରିଛି ତେଣୁକରି ତାଙ୍କ ପାଖରେ ଏବେ ଯଦି କିଛି ଅପସନ୍ ଅଛି ତାହେଲେ ସେ ଯାଇପାରିବେ ୟା ପରେ ଆଉ କିଛି ନାହିଁ ଯାହା ଆଡମିନିଷ୍ଟ୍ରେଟିଭ୍ କୋର୍ଟ ଥିଲା ସେ କୋର୍ଟ ସବୁ ବନ୍ଦ ହୋଇଯାଇଛି ଯଦି ଯାଇପାରିବେ ଅବଶ୍ୟ କାରଣ ଇଣ୍ଡିଆର ଯେଉଁ ଆଇନ କାନୁନ ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ଅଛି ଯଦି ଯାଇପାରିବେ ତାଙ୍କର ତଥାପି ଯଦି ସେ ଏଗ୍ରିଭ୍ଡ ଫିଲ୍ କରୁଛନ୍ତି କୋର୍ଟକୁ ଯାଇପାରିବେ କିନ୍ତୁ ପ୍ରାୟ ଆପଣ ଦେଖିବେ ଆଡମିନିଷ୍ଟ୍ରେସନ ଯେବେ ଗୋଟେ ଭ୍ୟାଲିଡିଟି ଦେଇସାରିଲାଣି କୋର୍ଟରେ ବି ବିଶେଷ ଷ୍ଟାଣ୍ଡିଂ ରହିନପାରେ ବଟ୍ ତାଙ୍କ ପାଖରେ ସେ ଅପସନ୍ଟା ଏବେ ବି ଆଭେଲେବୁଲ୍ ଅଛି ବଟ୍ ଯୋଉ ଯାଏଁ ସେ ଅପସନ୍ ଆସିନି କି କୌଣସି ଷ୍ଟେ ଅର୍ଡର ଆସିନି ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ଏହା ହେଲା ଷ୍ଟାଟସ୍କୋ ଅତି ଅଧିକା ହେଲା କ'ଣ ଏହି ଷ୍ଟାଟସ୍କୋ ମେଣ୍ଟେନ୍ ହେବ ସେହିଦିନ ଯେଉଁ ମିଡିଆ ଆସିଥିଲେ ତାଙ୍କୁ ସେ ମିଡିଆ କ୍ଲିୟରଲି ଏ କ୍ୱେଶ୍ଚିନ୍ ପଚାରିଥିଲେ କି ଏଇଟା କାହା ତରଫରୁ ହେଉଛି ଆମେ ଏଠି କ୍ଲିୟରଲି କହିଥିଲୁ ଆମର ଗୋଟେ ପ୍ରଯୋଜକ ବନ୍ଧୁ ଆଣିଛନ୍ତି ଅଭିଯୋଗ ସେହି ଅଭିଯୋଗ ଉପରେ ସମସ୍ତେ କଲେକ୍ଟିଭଲି ଗୋଟେ ଡିସିସନ୍ ନେଉଛୁ ୟୁସିସିଆଇର ନୁହଁ ବୋଲି ବି କୁହାଯାଇଥିଲା ଯେଉଁ ମିଡିଆ ଅଛନ୍ତି ଗୌତମୀ ଅଛନ୍ତି ସେଇଠି ଗୌତମୀ ବି ଥିଲେ ସେ ବି ସେହି କ୍ୱେଶ୍ଚିନ୍ ପଚାରିଥିଲେ ଏଥିପାଇଁ କରିଥିଲୁ କାରଣ ସେଇଠି ଆମେ ବିଭିନ୍ନ ଲୋକମାନେ ଥିଲୁ ଇଭେନ୍ ଆମକୁ ୟୁସିସିଆଇରେ ଅପୋଜ୍ କରିବା ଲୋକ 3 ଜଣ ବି ଥିଲେ ପ୍ରଯୋଜକ ସେମାନେ ୟୁସିସିଆଇ ଇସ୍ୟୁ ଉପରେ ଆମର ମତାନ୍ତର ଥାଇପାରେ କିନ୍ତୁ ପ୍ରଯୋଜକ ହିସାବରେ ଆମେ ସବୁ ଏକାଠି ଛିଡ଼ା ହୋଇଥିଲୁ କାହିଁକି ଛିଡ଼ା ହୋଇଥିଲୁ ଜଣେ ପ୍ରଯୋଜକଙ୍କର କ୍ଷତି ହୋଇଥିଲା ସଚିବ ବାବୁ ବିନି ବାବୁ ମାର୍ଥା ବାବୁ ସେ ୟୁସିସିଆଇରେ ଆମକୁ ସପୋର୍ଟ କରୁନାହାନ୍ତି ସେମାନେ ଚ୍ୟାଲେଞ୍ଜ କରୁଛନ୍ତି ତଥାପି ସେ ରାମଙ୍କର ଇସ୍ୟୁରେ ସେ ଆମ ସହିତ ଛିଡ଼ା ହୋଇଥିଲେ ସେହି କଥାକୁ ଆସୁଛି ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ ଏଠୁ ଆସିଥିଲା କି ରାଜନୀତି ହେଲାଣି ୟାର ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ଯେବେ ଏ ଷ୍ଟେଜ୍କୁ ଆସିଲାଣି ଆମ ଓଡ଼ିଶାର ଯେଉଁ ସୁପରଷ୍ଟାର୍ମାନେ ଆସୁଛନ୍ତି ବାବୁସାନ୍ ହୁଅନ୍ତୁ ଅନୁଭବ ହୁଅନ୍ତୁ ଅରିନ୍ଦମ ହୁଅନ୍ତୁ ରିଏଲି ସାଲ୍ୟୁଟ୍ ଟୁ ଦେମ୍ ସେମାନେ ପ୍ରାୟ ପବ୍ଲିକକୁ ତାଙ୍କର ପର୍ସନାଲ ଇସ୍ୟୁ ମାନେ ଉପରେ କାହାକୁ ସରି କହିବା ପାଇଁ କେବେ ଆସିନାହାନ୍ତି ସେ ଯେବେ ଦେଖିଲେ
ओडिशाटा को भाग भाग करिवार गोटे गोटे वार्ड आसला गोटे माने यही गोटे रूप धारण करण पर्सनाली आसी मीडिया सामने सरी कही माने सुपरस्टार मान गोटे इगो थिबा कथा गोटे आटीच्यूड थिबा कथा निहाती रहा कथा आउटा रही भी आम गर्व करण तो आसन्नी यही केस जन सुपरस्टार आसी सरी कही कहीं ना ओडिशा भाषा उपर विपद अच्छी ओडिशा संस्कृत उपर विपद अच्छी ओडिशार अस्तित्व उपर प्रश्नवाची चिन्ह उठा जाइछि तथापि मनोज मिश्र सार कहते मु जाइकी कौन करिवि अरे तीन जन डाकिलेनी सिंपल जिनस राम टू स्टार्ट हला राम रे एंड हे जीवो एपटु इनिशिएशन जाउची जाउनी बोली नै एपटु इनिशिएशन क्लियरली जाउची सेपटु तार प्रत्युत्तर आसु नै तीन तीनटा सुपरस्टार कहलेनी सॉल्व कर दो छोटो कथा हमें भाई भाई समस्ते मिसिकी काम करले चाहू ना मनोज मिश्र सर मोर चैंपियन सिनेमा रे काम कर खाली करी ना ए सिनेमा पे चैंपियन सिनेमा पे स्टेट अवार्ड भी पाई कथाटा छोट घटना कम्प्लेन जो स्टार्ट होता से एंड हो जाता राम सिनेमा रो प्रयोजक डाकिले तो अरिंदम से तो कहते मुझे जा कौन करी यार मुख्य उद्देश्य है यूसीसीआई अस्तित्व भर उपर बारंबार प्रश्न पचार प्रेस रो निहाती जानिबा दरकार तार प्रूफ्स गुड़ा सेटा देइथिलु नंबर वन नंबर टू है आपण मानकर क्वेश्चन जो कहले बैन उठिबो ना नाही बैन उठिबार प्रयत्न तो एपटु होउची हला कारण जेहेतु एटा राज्य उपरकु आसिलानी किंतु सेपटु किछि रेस्पोंस आसुनी हबो किमिति दीपाटी बसिले तो हबो से कहजोनि मु बसिबिनी तापई गुडे शर्त आगुरु दिया जाउची तेणुकरी बैन उठिबो सेपटु चाहिले उठिबो बैनटा किछि बड़ कथा नो आ गोटे कथा जो कंगारु कोर्ट बोली हला एटा कौन जजमेंट किए देनी दिस इज ए डिसीजन जो मैंने कहते कंगारू कोर्ट से बुझा दरकार जे गोटे जजमेंट रोटे डिसीजन भितर फरक कौन एटा गोटे डिसीजन थिला कि आम मान सिने नबुनी कहीं नबुनी कारण प्रयोजक विरोधी काम हो गोटे मुख्य उद्देश्य थिला आपन बारंबार कह बैन केबे उठियो आपन कहते जेकोणसी लोक आराम से जापर जदि तीन तीन टा सुपरस्टार कहते आम सहित तुम प्रॉब्लम अच्छे आस बस कथबार्ता दि मिनिट्रे काम सरजीवा कथा किसी प्रयत्न सेपटू चलुच बर प्रत्यारोप चलती सुपरस्टार केबे आपण बाबूसानू केबे का आगे सरी कहवा देखी सी आसिक सरी कहले अरिंदम केबे केबे पब्लिक अपीयरेंस देखती फिल्म प्रमोशन छड़ा सी आसिक कहले डाउन टू अर्थ सियाडू रेस्पन्स मिलूनी आउ समाधान किमि आपण कहतु दीपट बसिले तो समाधान हम एठी कम्प्लेन स्टार्ट होता मुझ गली पुलिस स्टेशन रे कानारे कम्प्लेन देली कम्प्लेनटा केबे क्लोज हम मुझ विड्रो कले क्लोज हो राम केस रे अरिंदम जी गोटे कम्प्लेन देते डिसीजन देखू राम जे जो मौखिक कम्प्लेन हो जहां होता विड्रो करदे देन इट्स नल एंड वॉइड सी तो डाकिले ओपनली गोटे मीडिया डाकिले गोटे पर्सनाल चैनल छाड़ी डाकिले तार कौन उत्तर मिलूनी जब आपण लिखित अभियोग समय कापाखाने क्या भी देते सी चाहूल सब् प्रड्यूसर मो सहित रुहतु तेणुकरी से इमिडिएटली गोटे डाकि सबको समय ना लिखित करेंगे ईमेल करेंगे रजिस्टर्ड पोस्ट विथ एडी करेंगे आम बस कारण सिनेमा सीट होल्ड हो यूसीसी नौनी यूसीसी की कौन सी लेखा आसीनी यूसीसी गोटे संस्था जमी आर्टिस्ट एसोसिएशन मनोज मिश्र को मागिला तुम्हें गोटे लेखा दि लेखा दे गोटे किसी स्टेप ने आमको लेखा किसी आसीनी अरिंदम सैड कौन लेखा आसीनी जेहेतु गोटे प्रतिवाद होती पोस्टर चिराला प्रतिवाद कराला सी डाकला इमिडियट आम कि प्रड्यूसर मैंने जाइल से प्रड्यूसर मैंने जाकि डिसीजन नेलु जे एटा को बंद करिवु तांकु बैन कराहबो तांकु फोन भी से समय पचराई आमर जी स्थित पटनायक आ प्रणय फोन कर सीधा कहते तुम काढ़ कि जितु मंगराज ये काढ़ी पार कि काढ़ी पारे एपटे चलो ये आटीच्यूड ये ईयर लोक ब्यान हवा निहाती दरकार समस्ते जो माने प्रेजेंट थे सी गोटे कला सी मान जो आर्टिस्ट सी केमी कही पार्टी सिनेमार गोटे आर्टिस्ट ये काढ़ी एपटे चलो सी तो सीधा कही तो शुणी